ପିଲାମାନେ ଗୋଟିଏ ନୂଆ କାହାଣୀ ଆସ ଶୁଣିବା। ଗୋଟିଏ ଗାଁରେ 100 ଜଣ ପରିବାର ରହୁଥିଲେ। ଗାଁର ନାମ ହେଉଛି ମୁଖିଆ। ପିଲାମାନେ ତମେମାନେ ଭାବୁଥିବା ଯେ ଗାଁର ନାମ ମୁଖିଆ କେମିତି ହେଲା? କାହାଣୀକୁ ପୂରା ଶୁଣନ୍ତୁ, ଜାଣିପାରିବ। କାହାଣୀ ଆରମ୍ଭ। ମୁଖିଆ ଗାଁରେ ଆଗରୁ 150 ଜଣ ପରିବାର ରହୁଥିଲେ। କିଏ ବି ଜାଣିନଥିଲେ ଆମ ଜୀବନରେ ଏମିତି ବି ଗୋଟେ ଦିନ ଆସିବ ବୋଲି। ଗୋଟିଏ ଦିନର କଥା, ଗାଁକୁ ଡାକୁମାନେ ପଶିଗଲେ ଆଉ ସମସ୍ତଙ୍କ ଘରୁ ଖାଇବା ପିଇବା ପିନ୍ଧିବା ସୁନା ଗହଣା ସବୁ ଲୁଟି ନେଇ ଯାଉଥିଲେ ଏବଂ ଯେଉଁ ଲୋକ ଭଲରେ ଡାକୁମାନଙ୍କୁ କିଛି ଦେଉନଥିଲେ ସେମାନଙ୍କୁ ମାରି ଦେଉଥିଲେ। ଗୋଟିଏ ବର୍ଷ ଭିତରେ 50 ଜଣ ପରିବାରକୁ ମାରି ଡାକୁମାନେ ଲୁଟି ନେଇଗଲେ। ଗାଁରେ ବାକି 100 ଜଣ ପରିବାର ବଞ୍ଚିଥିଲେ। ଗାଁକୁ ରକ୍ଷା କରିବା ପାଇଁ କିଏ ବି ନଥିଲା। ଗାଁର ଲୋକମାନେ ଚିନ୍ତାରେ ଥିଲେ। ଗାଁରୁ 5 କିଲୋମିଟର ଦୂରରେ ଆଉ ଗୋଟିଏ ଗାଁ ଥିଲା। ସେ ଗାଁରେ ମୁଖିଆ ଜଣକ ଲୋକ ଗୋଟିଏ ଦିନ ସେ ଗାଁକୁ ବୁଲିବାକୁ ଯାଇଥିଲା। ଗାଁକୁ ଗଲା ଆଉ ଦେଖିଲା ଯେ ଡାକୁମାନେ ଲୁଟପାଟ କରୁଛନ୍ତି। ମୁଖିଆ ଜଣକ ଗୋଟିଏ ବହୁତ ବଡ଼ ଯୋଦ୍ଧା ଥିଲା। ସେ ଗାଁକୁ ରକ୍ଷା କଲା, ଡାକୁମାନଙ୍କୁ ମାରିଦେଲା। ଗାଁର ଲୋକମାନେ ମୁଖିଆ ଜଣଙ୍କୁ ପଚାରିଲେ, ତମେ କିଏ ବାବୁ? ଆମକୁ ଏଇ ଡାକୁମାନଙ୍କ ଠାରୁ ତମେ ରକ୍ଷା କର। ମୁଖିଆ ଜଣକ କହିଲା, ମୋର ନାମ ମୁଖିଆ। ମୋର ଗାଁ ଏଇଠୁ 5 କିଲୋମିଟର ଦୂରରେ ରହିଛି। ଗାଁର ଲୋକମାନେ ସେହିଦିନ ଠାରୁ ମୁଖିଆ ନାମରେ ଗାଁକୁ ପରିଚିତ କଲେ। ସେହିଦିନ ଠାରୁ ହେଇଗଲା ମୁଖିଆ ଗାଁ। ପିଲାମାନେ, ଏଇ ନୂଆ ଷ୍ଟୋରି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ଏମିତି ନୂଆ ନୂଆ ଷ୍ଟୋରି ଭିଡ଼ିଓ ଦେଖିବା ପାଇଁ ଆଉ ଲାଇକ୍ ବି କରିଦେବ। ଧନ୍ୟବାଦ ଭିଡ଼ିଓ ଦେଖିବା ପାଇଁ।